ଜଗନ୍ନାଥ କରିଡ଼ର ବିଷୟରେ ବି ମୁଁ ଆଜି ସରକାରକୁ କହିବି, ଆଜି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ମୁଁ ଏତିକି କହିବି କି ଆମେ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେବା କି ଆଜି ଭଳି ଗୋଟେ ପବିତ୍ର ଦିନରେ ଆମେ ସମସ୍ତେ ଆଇନକୁ ମାନିକି ଚାଲିବା, ଆଉ ଭଗବାନ ଯେଉଁ ଆମକୁ ପଥ ଦେଖେଇବେ ସେହି ପଥରେ ଆଗକୁ ବଢ଼ିବା। ସବୁ କଥା ଆଇନ ସମ୍ମତ ହେବା କଥା, ଆଜିର ଦିନେ ଆମେ ସମସ୍ତଙ୍କୁ ଏ ସଂକଳ୍ପ ନେବା କଥା କି ଆଇନ ବାହାରକୁ ଆମକୁ କାହାକୁ ଯିବାକୁ ପ୍ରଭୁ ଜଗନ୍ନାଥ ଆମକୁ ଆଲାଉ କରିବେନି। ଆମେ ସମସ୍ତେ ଗୋଟେ ଲ ଆବାଇଡିଂ ସିଟିଜେନ୍ ରୂପରେ କାମ କରିବା କଥା। ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ, ଆଜି ରାଜନୀତିର ଦିନ ନୁହେଁ। ରାଜ୍ୟ ସରକାର କ'ଣ ଆଇନର ବାହାର କରୁଛନ୍ତି କରିଡ଼ର କାମ? ନା, ମୁଁ ତ କହୁଛି କରୁଛନ୍ତି କରୁନାହାନ୍ତି, ସେସବୁ ବିଷୟ ବି କୋର୍ଟରେ ଅଛି, ଏସ୍ଆଇ ତା'ର ମନ୍ତବ୍ୟ ଦେବ। କିନ୍ତୁ ଆମେ ସମସ୍ତେ ସଂକଳ୍ପ ତ ନେଇପାରିବା, ସଂକଳ୍ପ ନେବା ଅକ୍ଷୟ ତୃତୀୟା ଦିନରେ କି ଆମେ ସମସ୍ତେ ଆଇନ ସମ୍ମତ କାର୍ଯ୍ୟକ୍ରମ କରିବା।